ବାଲିପାଟଣାସ୍ଥିତ ସାଇକୃପା ସାଇନ୍ସ ସେଣ୍ଟରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଗୋରୁଘାଟ ପଡ଼ିଆ ନିକଟରେ ଥିବା ମା କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଛି। ବନମାଳିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କଲ୍ୟାଣ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତର ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଡକ୍ଟର ତ୍ରିନାଥ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ନିମାଇ ଚରଣ ଜେନା, ସମ୍ମାନିତ ଅତିଥି ଭାବେ ଇଂରାଜୀ ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ, ସାଇକୃପା ସାଇନ୍ସ ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଦାସ, ପୂର୍ବତନ ବାଲିଅନ୍ତା ବ୍ଲକ ଅଧ୍ୟକ୍ଷ ଦିଲୀପ କୁମାର ସେଠୀ ପ୍ରମୁଖ ଯୋଗଦେଇ ଶିକ୍ଷା ଜଗତରେ ଏପରି କୋଚିଂ ସେଣ୍ଟରର ଭୂମିକା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଡକ୍ଟର ନିମାଇ ଚରଣ ଜେନା ସାଇକୃପା ସାଇନ୍ସ ସେଣ୍ଟରକୁ ଏକ ମଣିଷ ତିଆରି କାରଖାନା ବୋଲି ନିଜ ବକ୍ତବ୍ୟରେ ଅଭିହିତ କରିଥିଲେ। ଏହି ଅବସରରେ ଅନୁଷ୍ଠାନକୁ ଗତ 5 ବର୍ଷରେ ଯୁକ୍ତ 2 ପରୀକ୍ଷାରେ ସଫଳତା ଆଣିଥିବା, ଶ୍ରେଷ୍ଠତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବୋଧିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଅଧ୍ୟାପକ ରଶ୍ମି ରଞ୍ଜନ ବାରିକ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସାଇକୃପା ଇନଷ୍ଟିଚ୍ୟୁଟ୍ ଏଇ ବର୍ଷ 5 ବର୍ଷ ଖୋଲିଲା। ଆମର ପ୍ରାୟ 5 ବର୍ଷ ଭିତରେ 90% ପିଲା ଫାର୍ଷ୍ଟ କ୍ଲାସ୍ ପାଆନ୍ତି। ପ୍ରଥମ ଥର ପାଇଁ ସାଇକୃପା ଇନଷ୍ଟିଚ୍ୟୁଟ୍ 90% ମାର୍କ ରଖିଲା, ଏବଂ ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମ। ନିଶ୍ଚିତ ଭାବରେ ଆପଣଙ୍କ କଥା ବହୁତ ଯଥାର୍ଥ ଅଛି। ଆମେ ଏଠି କୌଣସି ବେପାର ଉଦ୍ଦେଶ୍ୟରେ ଅନୁଷ୍ଠାନ କରିନାହୁଁ। ଏଠାରେ ଯେକୌଣସି ପିଲା, ଯଦି ଆମ ଅନୁଷ୍ଠାନର ସମସ୍ତ ପିଲା ବି ମେଧାବୀ ଛାତ୍ରୀ ହୋଇଥିବେ, ତାଙ୍କର ଆର୍ଥିକ ସ୍ଥିତି ନଥିବ, ଆମେ ସମସ୍ତ ପିଲାଙ୍କୁ ସହଯୋଗର ହାତ ବଢ଼େଇବୁ, ଏଇଟା ଆମର କମିଟମେଣ୍ଟ। ଏଠି ଆମେ କୌଣସି ବେପାର ଉଦ୍ଦେଶ୍ୟ କରିନାହୁଁ। ଯେଉଁ ପିଲାଟି 90% ରଖିଛି, ତାର ଇଚ୍ଛା ଅଛି ଗୋଟେ IAS ଅଫିସର ହେବ, ଏବଂ ସେକେଣ୍ଡ ପିଲାଟି ଯେଉଁ ନିଟ୍ ପାଇଁ ଇଚ୍ଛା କରୁଛି, ତାର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ 2,30,000 ଟଙ୍କା ଆମେ ଅଲରେଡ଼ି ପେମେଣ୍ଟ କରିସାରିଛୁ, ଯାହାକି ଅଲରେଡ଼ି ସେ ପାଠପଢ଼ା ପାଇଁ କଣ୍ଟିନ୍ୟୁ ଚାଲିଲାଣି। ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧ, ଏଥିରେ କୌଣସି କଥା ଆଉ କାମ ଭିତରେ କୌଣସି ଫରକ ନାହିଁ। ବହୁତ ଖୁସି ଲାଗିଲା, ଯାହା ହଉ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସେହି କୃପା ଆଜି ତା ନିଜସ୍ୱ ଚେଷ୍ଟା ବଳରେ କଲେଜର ସହଯୋଗରେ ଆଜି ସେ ତାର ପାଳନ କରିଛି, ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି। ସେଥିପାଇଁ ମୁଁ ବହୁତ ଖୁସି, ଯେହେତୁ ମୁଁ ସେ ସମୟର ଅଧ୍ୟକ୍ଷ ଥିଲି। ଭାରି ଖୁସି ଲାଗୁଛି ଯେ ମୋ ଛୁଆମାନେ ଆଜି ସାଇ କୃପାରେ ସମ୍ବର୍ଦ୍ଧିତ ହେଉଛନ୍ତି। ସମୟ ଆସିବ, କଲେଜ ମଧ୍ୟ ସମ୍ବର୍ଦ୍ଧନା କରିବ, କଲେଜ ଫାଉଣ୍ଡେସନ୍ ଡେରେ ଏମାନଙ୍କୁ ମଧ୍ୟ ଆମେ ପରିଚିତ କରାଇବୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। ନିଶ୍ଚିତ ଅନୁଷ୍ଠାନ ଆମ ପାଇଁ ପ୍ରତିବଦ୍ଧତା ରହୁଛି, ଆମେ ବହୁତ ଖୁସି। ଅନେକ ସ୍ୱୟଂ ଅନେକ ସୂଚୀ ବାହାରନ୍ତୁ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।